ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ and welcome back to my channel ମା ପୁଅ ଡେଲି ବ୍ଲଗ୍। ତ ସାଙ୍ଗମାନେ, କାଲି ମୁଁ ଗୋଟେ ଭିଡ଼ିଓ ଫେସବୁକ୍ରେ ଛାଡ଼ିଥିଲି ଆଉ ସେ ଭିଡ଼ିଓରେ ମୁଁ କହିଥିଲି କି ଆଉ ମୋ ହଜବେଣ୍ଡ ମୋ ପ୍ରତି ଅନ୍ୟାୟ କରିଛନ୍ତି, ମୋତେ କିଛି ପ୍ୟାଣ୍ଟ ସାର୍ଟ ଦେଇନାହାନ୍ତି କି ମୋ ପୁଅକୁ ଦେଇନାହାନ୍ତି। ତ ସେ ଭିଡ଼ିଓରେ କିଛି ଭାଇମାନେ କମେଣ୍ଟ କରିଥିଲେ, ତ ତାଙ୍କୁ ଆଗ ପ୍ରଥମେ ରିପ୍ଲାଏ ଦେଇଦିଏ, ତାପରେ ମୁଁ କ'ଣ କ'ଣ ସପିଂ କରିଛି ଆଉ ତା ମୁଁ ଆପଣମାନଙ୍କୁ ଦେଖେଇବି। ତ କିଛି ଭାଇ ମୋତେ କମେଣ୍ଟ କରିଥିଲେ କି ତୁମ ସ୍ୱାମୀ 70% ଅଫ୍ରେ ଆଣିଥିବେ। ଆଉ ଜଣେ ଭାଇ କରିଥିଲେ କି ତୁମ ହଜବେଣ୍ଡ ବାଇ ୱାନ୍ ଗେଟ୍ ୱାନ୍ ଆଣନ୍ତି। ଆଉ ଜଣେ ଲେଖିଥିଲେ ଶସ୍ତା ମାଲ ଆଣିକି ଗପୁଛି। ଆଉ ଜଣେ ଲେଖିଥିଲେ, ଆଉ ଜଣେ କ'ଣ ଗୋଟେ ଲେଖିଥିଲେ, ଆଉ ତମ ସ୍ୱାମୀଙ୍କୁ ତମେ ଭଲ ପାଇବା ଦେଉନ, ସେଥିପାଇଁ ତମକୁ ଦେଉନାହାନ୍ତି। ଆଚ୍ଛା ଭାଇ, ମୋ ସ୍ୱାମୀଙ୍କୁ ସିନା ମୁଁ ଭଲ ପାଇବା ଦେଲିନି ବୋଲି ମୋ ସ୍ୱାମୀ ମୋତେ ଦେଲେନି, କିନ୍ତୁ ତାଙ୍କ ପୁଅକୁ କେବେ ଛାଡ଼ିପାରିବେ? କେଉଁ ବାପା କେବେ ନିଜ ଛୁଆକୁ ନ ଦେଇକି ନିଜେ ପିନ୍ଧିପାରେ? ଆପଣମାନେ କେମିତି ଭାବିପାରିଲେ? ତ ମୁଁ ଏଇଠି କହିବା ପାଇଁ ଚାହେଁ, କେବେ ବି କୌଣସି ବାପା ନିଜ ଛୁଆକୁ ଛାଡ଼ିକି ରହିପାରିବନି କି ନ ଦେଇକି ମଧ୍ୟ ରହି ଏକା ପିନ୍ଧିପାରିବନି। ତ ସେଥିପାଇଁ ମୁଁ କହୁଛି, କାହା ଘର ବିଷୟରେ ନ ଜାଣି ନ ବୁଝିକି କମେଣ୍ଟ କରନ୍ତୁନି। ଆଉ ହଁ, ମୋ ପୁଅ ସ୍କୁଲକୁ ଯାଇଥିଲା, ସେଥିପାଇଁ ତାକୁ ଆମେ ନ ନେଇକି ଆମେ ଜମା ବି ସପିଂ କିଛି କରୁନି। ସେଥିପାଇଁ ମୋ ହଜବେଣ୍ଡ ନିଜେ ଯାଇକି ତାଙ୍କ ପାଇଁ ସପିଂ କରିକି ଆସିଥିଲେ। ଆମେ ସନ୍ଧ୍ୟାରେ ଯାଇକି ସପିଂ କରିକି ଆସିଲୁ। ଆଉ ମୁଁ କ'ଣ କ'ଣ ନେଇକି ଆସିଛି ମୁଁ ନିଶ୍ଚିନ୍ତ ଦେଖେଇବି, କିନ୍ତୁ ମୁଁ ଏଇଠି କହିବା ପାଇଁ ଚାହୁଁଛି କି ସାଙ୍ଗମାନେ, ମୋ ହଜବେଣ୍ଡ ଆପଣଙ୍କ ସେବାରେ ହିଁ ସାରା ଦିନ କାଟି ଦିଅନ୍ତି। ଗୋଟେ ୟୁନିଫର୍ମରେ ତାଙ୍କର ବର୍ଷ କଟିଯାଏ, ବୁଝିଲେ? ମୋତେ କ'ଣ କହିବା ପାଇଁ ଚାହୁଁଛି ଆପଣମାନେ ଜାଣିଥିବେ। ମୋ ହଜବେଣ୍ଡ ଜଣେ ପୋଲିସରେ ଜବ୍ କରନ୍ତି ଆଉ ସେ ପୋଲିସ ୟୁନିଫର୍ମରେ ହିଁ ତାଙ୍କର ସାରା ଦିନ କଟେ। ଯେତିକି ଦିନ ପାଆନ୍ତି ନର୍ମାଲ ପ୍ୟାଣ୍ଟ ସାର୍ଟ ପିନ୍ଧିବା ପାଇଁ, ବର୍ଷକୁ ଖଣ୍ଡେ ପଛେ ଆଣିବେ, କିନ୍ତୁ ପୁରା ଦାମ ଦେଇକି ଆଣିବେ। ପଛେ ମୁଁ ପିନ୍ଧିଦିଏ କମ୍ ରେଞ୍ଜର, କମ୍ ପ୍ରାଇସ୍ର, 300 ଟଙ୍କାର ଦେଲେ ବି ମୁଁ କୁର୍ତ୍ତି ପିନ୍ଧିଦେବି, ମୋର ସେମିତି କିଛି ନାହିଁ। ନାଇଟି ଗୋଟେ ହେଲେ ବି ମୋର ଚଲିଲା ଘରେ, ସେମିତି ମୋର କିଛି ନାହିଁ। ମୋର ଦାମ ଦରକାର ନାହିଁ, ମୋତେ ଭଲ ଦେଖାଯାଉଥିବ ବାସ୍, ମୁଁ ପିନ୍ଧିଦେବି। କିନ୍ତୁ ମୋ ହଜବେଣ୍ଡ ଜମା ବି ପିନ୍ଧିବେନି। ଆଉ ଆପଣମାନେ ଜାଣିଥିବେ ଏଇ କମ୍ପାନୀର ପ୍ୟାଣ୍ଟ କେତେ ପଡ଼େ, ଆପଣମାନେ ନିଜେ ସର୍ଚ୍ଚ କରନ୍ତୁ। ଆଉ ଏଥିରେ ଡିସକାଉଣ୍ଟ ଜମା ବି, ଅଲଗା ଦୋକାନ କଥା ମୁଁ କହିପାରିବିନି, କିନ୍ତୁ ସେଇ ଦୋକାନରୁ ଜମା ବି ଡିସକାଉଣ୍ଟ ନାହିଁ। ସେ ଦେଲାନି ଡିସକାଉଣ୍ଟ। ମୁଁ ହଜବେଣ୍ଡକୁ ପଚାରିକି ବୁଝିଲି, ମୁଁ ତ ଯାଇନଥିଲି, ମୁଁ ପଚାରିଲି, ଡିସକାଉଣ୍ଟ ଦେଲାନି। ଆଉ ହଁ, ଆପଣମାନେ ନିଜେ କୁହନ୍ତୁ, ସେ ଏମିତି 200 ଟଙ୍କିଆ 400 ଟଙ୍କିଆ କିଣନ୍ତିନି। ମୁଁ ଗୋଟେ ଫୁଟାଣି ମାରୁନି, କିନ୍ତୁ ସେ କିଣନ୍ତିନି ନାହିଁ, ପ୍ୟାଣ୍ଟ ସାର୍ଟ କିଣନ୍ତି ହିଁ ନାହିଁ। ଖଣ୍ଡେ କିଣିବେ କିନ୍ତୁ ଦାମ ଦେଇକି କିଣିବେ। କିନ୍ତୁ ମୁଁ ବହୁତ ସାରା କିଣିବି, କେଉଁଟା 5000 ଟଙ୍କା ହେଇନଥିବ, ମୁଁ ସେମିତି। ଆଉ ଆପଣମାନେ ପ୍ଲିଜ୍ ଦୟା କରିକି ସେମିତି କମେଣ୍ଟ କରନ୍ତୁନି। ଆଉ ପୋଲିସରେ ଜବ୍ କରୁଥିବା ଲୋକ ବାର ବାର ନର୍ମାଲ ଡ୍ରେସ୍ ପିନ୍ଧିବା ପାଇଁ ଚାନ୍ସ ପାଏନି। ଯଦି ଚାନ୍ସ ପାଇଥାନ୍ତେ, ହୁଏତ କମ୍ କମ୍ ପ୍ରାଇସ୍ର ବେଶୀ କିଣନ୍ତେ। କିନ୍ତୁ ସେ ଛୋଟବେଳୁ ହିଁ, ମୋ ଶାଶୁ ଶ୍ୱଶୁର କୁହନ୍ତି କି ସେ ଛୋଟବେଳୁ ହିଁ ଭଲଟା ପିନ୍ଧିବା ପାଇଁ ପସନ୍ଦ କରନ୍ତି। ଆପଣମାନେ ବି ଯିଏ ଆମ ରିଲେଟିଭ୍ର, ସେମାନେ ବୁଝିପାରନ୍ତି। ତ କାଲି ହଜବେଣ୍ଡ ତାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ଆଣିଥିଲେ। ଆଜି ମୁଁ କ'ଣ କ'ଣ ତାଙ୍କଠୁ, ମାନେ ତାଙ୍କ ସହିତ ଯାଇକି ସପିଂ କରିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ପ୍ରଥମେ ମୋତେ କହିଥିବା ଲୋକ କି ଭଲ ପାଆନ୍ତିନି, ଦିଅନ୍ତିନି, ତ ଦେଖନ୍ତୁ ମୁଁ କ'ଣ ଆଣିଛି ମୋ ପାଇଁ। ତ ସାଙ୍ଗମାନେ, ମୋ ପାଇଁ ଗୋଟେ କୁର୍ତ୍ତି ଆଣିଛି। ଏଇଟା ମାନେ କପଡ଼ା ସମ୍ବଲପୁରୀ କପଡ଼ା, କୁର୍ତ୍ତି ବନେଇବି। ଆପଣମାନେ ତ ଜାଣିଥିବେ ସମ୍ବଲପୁରୀ କପଡ଼ାର ପ୍ରାଇସ୍ କେତେ। ତ ଭାବନ୍ତୁ, ମୋ ପାଇଁ ଏଇଟା। ଆଉ ମୋ ପୁଅ ପାଇଁ, ମୋ ପୁଅ ପାଇଁ ଦେଖନ୍ତୁ, ଏଇଟା ହେଲା କେତେ? 500 ଟଙ୍କା। ମୁଁ ସତ କଥା କହେ, ଯୋଉଟା ବାଇ ୱାନ୍ ଗେଟ୍ ୱାନ୍ ମୁଁ ସେଟା କହିଦେବି। ଏଇଟାରେ ଏଇଟା ଦେଖନ୍ତୁ, 500 ଟଙ୍କାରେ ଦୁଇଟା ବାଇ ୱାନ୍ ଗେଟ୍ ୱାନ୍ ଥିଲା। ଦେଖ, ଯୋଉଟା ସତ ସତ, ମୁଁ ଆଣିଛି ନିଜେ। ମୋ ସ୍ୱାମୀଙ୍କର ପସନ୍ଦ ନୁହଁ, କିନ୍ତୁ ମୁଁ ଆଣିଛି ନିଜେ ଏ ଦୁଇଟା ବାଇ ୱାନ୍ ଗେଟ୍ ୱାନ୍ 500 ଟଙ୍କାରେ। ଆଉ ମୋ ହଜବେଣ୍ଡଙ୍କ ପସନ୍ଦ ଗୋଟେ ଗଞ୍ଜି, 500 ଟଙ୍କା, 499, ମାକ୍ସ ସପିଂ ମହଲରୁ ଆଣିଛନ୍ତି ଏଇଟା। ଆଉ ପ୍ୟାଣ୍ଟ ଏଇଟା, ଏ ପ୍ୟାଣ୍ଟକୁ ଏ ସାର୍ଟ ନା 1548 କେତେ ନେଲା ଏ ଦୁଇଟା। କିନ୍ତୁ ମୁଁ ଦେଖ ଆଣିଛି, ମୋ ପସନ୍ଦରେ ମୁଁ ଆଣିଛି ବାଇ ୱାନ୍ ଗେଟ୍ ୱାନ୍। ସେଥିପାଇଁ ମୋ ସ୍ୱାମୀଙ୍କୁ କହିଲେ ବୋଲି ମୋତେ ମାନେ ସେ କମେଣ୍ଟ କିଛି ପ୍ରଭାବ ପକେଇନି। କିନ୍ତୁ ମୁଁ କହିଲି, ସେ ତ ସେମିତି ନାହିଁ, ଶସ୍ତା ଜିନିଷ ଆଣନ୍ତିନି, ସେ କାହିଁକି ଶୁଣିବେ? ତ ସାଙ୍ଗମାନେ, ଆପଣମାନଙ୍କର ପ୍ରଶ୍ନର ଉତ୍ତର ପାଇଯାଇଥିବେ, ତ ମୋ ସ୍ୱାମୀ ମୋତେ ଦିଅନ୍ତି ନା ନାହିଁ। ନଦେଲେ ବି ମୁଁ ମନ ଦୁଃଖ କରେନି। ଆଉ ଜଣେ ଭାଇ, ହଁ, ଆଉ ଜଣେ ଭାଇ ମୋତେ କହିଥିଲେ କି ତମେ ତେଲଉଛ। ଆଚ୍ଛା ଭାଇ, ନିଜ ସ୍ୱାମୀକୁ ଯଦି ମାଗିବାଟା ଏଇଟା ତେଲେଇବା କୁହାଯାଏ, ତ କ'ଣ ବାହାର ଲୋକକୁ ମାଗିଥାନ୍ତି ଯାଇକି? ଆପଣ ନିଜେ କୁହନ୍ତୁ। ମୁଁ ମୋ ହଜବେଣ୍ଡକୁ କେବେ ବି ତେଲାଏନି। ମାଗିବି ଏଇଟା ଦିଅ, ଦେଲେ ଦେବେ, ନହେଲେ ନାହିଁ। ମୁଁ ବାରମ୍ବାର ସେଇଟା ହୁଏ ନାହିଁ କି ମୁଁ ତେଲେଇବା ଶିଖିନି କି ମୁଁ ମାଗେନି। ଦେଲେ ଦେବେ, ନହେଲେ ନାହିଁ, ମୁଁ ସେଇଥିରେ ଖୁସି। ତ ସାଙ୍ଗମାନେ, ଆପଣମାନେ ମୋ ପ୍ରଶ୍ନର ଉତ୍ତର ପାଇସାରିଥିବେ। ତ ସେଥିପାଇଁ ଆପଣମାନେ କାହାରି ବିଷୟରେ ନ ଜାଣିକି କମେଣ୍ଟ କରନ୍ତୁନି। ଏ ଭିଡ଼ିଓ ମୁଁ ଖୁସି ପାଇଁ ବନଉଛି, ବୋର୍ ହେଉଛି ଘରେ, ବନଉଛି ସେଥିପାଇଁ। ତ ଆଉ ଥରେ ନେକ୍ସଟ ଟାଇମ୍ ଯଦି ଭାଇ ଏମିତି କମେଣ୍ଟ ଦେବେ, ତ ମୁଁ ନିଶ୍ଚିନ୍ତ ଆପଣମାନଙ୍କର ନାଁ ଆଉ ଫଟୋ ସାଇଡ଼୍ରେ ନେବି। ତ ଠିକ୍ ଅଛି, କାହାରି ବିଷୟରେ ନ ଜାଣିକି ଖରାପ କମେଣ୍ଟ ଦିଅନ୍ତୁନି, ମୋର ଅନୁରୋଧ ଆପଣମାନଙ୍କୁ। ରହିଲି, ଜୟ ଜଗନ୍ନାଥ।